ଏରିଆରେ ଆମର ଟର୍ନ ଓଭର ବର୍ତ୍ତମାନ 400 କୋଟି ଅଛି ଏବଂ ଆଗାମୀ ଦିନରେ ଏହା ବଢ଼ିବ। ମୋ ନାଁ ପ୍ରକାଶ କୁମାର ମହାନ୍ତି, managing director, Snowball biryani exports private limited. Sir, ଆଜି ଆପଣଙ୍କୁ ରାଜ୍ୟପାଳଙ୍କ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, କ'ଣ ଲକ୍ଷ୍ୟ ନେଇକି ଆଜି ଆରମ୍ଭ ହୋଇଥିଲା ସାର୍? ଆକ୍ଚୁଆଲି ଆଜି ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ତରଫରୁ ୱାର୍ଲଡ଼ ଟ୍ରେଡ୍ ଡେ ଥିଲା ଆଜି। ତ ୟାର ଇଏ ହେଉଛି, ଆଭିମୁଖ୍ୟ ହେଉଛି ୱାର୍ଲଡ଼ ଟ୍ରେଡ୍ ସେଣ୍ଟରର, ଓଡ଼ିଶା ଯେତେ ସବୁ ଉଦ୍ୟୋଗପତି ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ତାଙ୍କୁ ଡାକି ଏଠି ତାଙ୍କର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସମ୍ମାନିତ କରିବା। ତେଣୁ ଆମେ ଭଲ କାମ କରିଥିବାରୁ ଆମକୁ ଆଜି ଗଭର୍ଣ୍ଣର ଆମକୁ MSME export excellence award ଦେଇଛନ୍ତି। ସାର୍, ଆପଣଙ୍କ କମ୍ପାନୀ କ'ଣ କ'ଣ ଏକ୍ସପୋର୍ଟ ସାର୍ କରୁଛନ୍ତି? ଆମ କମ୍ପାନୀ ଚିଙ୍ଗୁଡ଼ି, ମେନଲି ଚିଙ୍ଗୁଡ଼ି ଯେଉଁ କଲଚର୍ ହେଉଛି, ଚିଙ୍ଗୁଡ଼ି ଚାଷ ହେଉଛି, ସେଇ ଚିଙ୍ଗୁଡ଼ି ଏକ୍ସପୋର୍ଟ ଆମେ କରୁଛୁ। ସାର୍, କେତେ ଆନମ୍ ଟର୍ନଓଭର ସାର୍ ରହୁଛି? ଆମର ବର୍ତ୍ତମାନ ଆମ କମ୍ପାନୀ ଆକ୍ଚୁଆଲି ନୂତନ କମ୍ପାନୀ। 2023ରେ ଆମେ ଆରମ୍ଭ କରିଛୁ ବାଲେଶ୍ୱର। ସାର୍, ଯେଉଁ ଟାରିଫ୍ ଲାଗିବା ପରେ କିଛି ପ୍ରଭାବ ପଡ଼ିବ ଟ୍ରମ୍ପଙ୍କ ଟାରିଫ୍ ଲାଗିବା ପରେ? 100% ପଡ଼ିବ। ଟ୍ରମ୍ପ ଯେଉଁ ଏକତରଫା ଭାବରେ ଇଣ୍ଡିଆ ଉପରେ 25% ପୁଣି ପେନାଲ୍ଟି ମିଶିକି ପ୍ରାୟ ପାଖାପାଖି 40% ତାରିଫ ପକାଇଲେ, ୟାର ପ୍ରଭାବ ଡାଇରେକ୍ଟ ଚାଷୀମାନଙ୍କ ଉପରେ ପଡ଼ିବ। ଚିଙ୍ଗୁଡ଼ିଟା ବର୍ତ୍ତମାନ ଦାମ ବଢ଼ିଗଲା, କିନ୍ତୁ କୃଷକମାନେ ଗରିବ ହୋଇଗଲେ। ଏ ତାରିଫ ଯୋଗୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଚାଷ କମିଯିବ, ଯାହାଫଳରେ କି ଯେଉଁ ଆମର ଯେଉଁ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ଆମେ ଦେଇଥିଲୁ, ସେଗୁଡ଼ା ସବୁ ଧୀରେ ଧୀରେ କମିଯିବ। Thank you sir.